ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହନୁମାନ ଭକ୍ତି ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ଟି ହେଉଛି ପାତାଳ ଗରୁଡ଼ ଗଛର ଉପକାରିତା, ଔଷଧୀ ଗୁଣ ଏବଂ ତାନ୍ତ୍ରିକ ଗୁଣ। ପ୍ରଥମେ ଜାଣିବା ଔଷଧୀ ଗୁଣ। ଔଷଧୀ ଗୁଣ ହେଉଛି, ଯଦି ଆପଣଙ୍କ ଦେହରେ ସର୍ପ ଦଂଶନ କରିଥିବା କିଛି ବିଷ ରହିଯାଇଥାଇପାରେ, ତେବେ ଆପଣ ଗୋଟିଏ କାମ କରିବେ। ପ୍ରଥମେ ହେଉଛି ପାତାଳ ବୃକ୍ଷର ତିନୋଟି ପତ୍ର ଆଣିବେ, ଦୁଇଟି ଗୋଲମରିଚ ଆଣିବେ, ତାକୁ ଭଲ ଭାବରେ ବାଟି ଦେଇକି, ବାଟିକି ଆପଣ ସେବନ କରିବେ। ସେବନ କରିବା ଦ୍ୱାରା ଆପଣଙ୍କର ଯେକୌଣସି ବିଷ ଦେହରେ ଥିବ, ତାହା ନାଶକ ହୋଇଯାଇପାରେ। ଏବଂ ଆଉ ଗୋଟେ ଗୁଣ ହେଉଛି, ଦୁଇଟା ଲିମ୍ବ ପତ୍ର ଏବଂ ପାତାଳ ଗରୁଡ଼ ପତ୍ର ଯୋଡ଼େ ଆଣିବେ, ତାକୁ ବାଟି ଦେବେ। ବାଟି ଦେଇକି ଛୋଟ ଛୋଟ ପିଲାମାନଙ୍କୁ ଝାଡ଼ା ହେଉଥାଏ, କୁର୍ମି ହୋଇଥାଏ, ତାକୁ ବାଟି ଦେଇକି ପିଲାଙ୍କୁ ଦେଇଦେଲେ ମଧ୍ୟ ତାଙ୍କର କୁର୍ମି ନାଶ ହୋଇଯାଇପାରେ। ଏବେ ଜାଣିବା ଚାଲନ୍ତୁ ତାନ୍ତ୍ରିକ ଗୁଣ। ତାନ୍ତ୍ରିକ ଗୁଣ ହେଉଛି ପାତାଳ ବୃକ୍ଷର ଚେର, ତାକୁ ଆଣିକି ଗୋଟେ ନାଲି ସୂତାରେ ବାନ୍ଧିକି ପିଲାଙ୍କ ବେକରେ ଲଗେଇଦେଲେ ପିଲାଙ୍କର ଭଲ ମଙ୍ଗଳ ମଧ୍ୟ ହୋଇଥାଏ। ଆଜ୍ଞା, ଏତିକି କହୁଛି, ଧନ୍ୟବାଦ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ କରିବେ।